ରିସେଣ୍ଟଲି ଆପଣ ବହୁତ ସାରା ଆର୍ଟିକଲ ଦେଖିଥିବେ କି ପାକିସ୍ତାନର ଆର୍ମି ଚିଫ୍ କିପରି ୟୁଏସ୍ଏ ଗଭର୍ଣ୍ଣମେଣ୍ଟକୁ ଆସିଷ୍ଟାନ୍ସ ପାଇଁ ହେଲ୍ପ ମାଗିଛି। ଇକୋନୋମିକାଲ କ୍ରାଇସିସ୍ ବଢ଼ି ଚାଲିଛି, ଆମକୁ ଏଥିରୁ ବଞ୍ଚାଅ। ଏହି ଖବର ଇଣ୍ଡିଆନ୍ ମିଡ଼ିଆ, ଜାପାନିଜ୍ ମିଡ଼ିଆ ଏବଂ ପାକିସ୍ତାନ ମିଡ଼ିଆ, ୱେଷ୍ଟର୍ଣ୍ଣ ମିଡ଼ିଆ, ସବୁ ମିଡ଼ିଆରେ ସର୍କୁଲେଟ୍ ହୋଇଛି। ଏହି ଡିସ୍କସନରେ ପାକିସ୍ତାନର ଆର୍ମି ଚିଫ୍ ଆମେରିକା ଗଭର୍ଣ୍ଣମେଣ୍ଟ ଆଗରେ ଅପିଲ କରିଛନ୍ତି କି ସେମାନେ ଆଇଏମ୍ଏଫ୍କୁ କୁହନ୍ତୁ ପାକିସ୍ତାନକୁ ଫଣ୍ଡ ରିଲିଜ୍ କରିବା ପାଇଁ। ଭାରତର ଫରେକ୍ସ ରିଜର୍ଭ 600 ବିଲିୟନ ଡଲାର ପାଖାପାଖି ହେଲାବେଳେ ପାକିସ୍ତାନର 8-9 ବିଲିୟନ ଡଲାର ମଧ୍ୟରେ ଝୁଲୁଛି ଆଉ ଏହା କମିବାରେ ବି ଲାଗିଛି। ଏଠାରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଭୟ ରହୁଛି କି ଯଦି ଆହୁରି କିଛି କ୍ରଞ୍ଚ ସିଚୁଏସନ୍ କ୍ରିଏଟ୍ ହୁଏ, ତେବେ ଏମାନଙ୍କୁ କମ୍ପ୍ଲିଟଲି ଇମ୍ପୋର୍ଟ ବନ୍ଦ କରିବାକୁ ପଡ଼ିପାରେ, ଯାହା ଏକ କଣ୍ଟ୍ରି ପାଇଁ ବହୁତ ଡେଞ୍ଜରସ୍ ସିଚୁଏସନ୍। ଏହା ଶ୍ରୀଲଙ୍କା ସିଚୁଏସନ୍ର ଜଷ୍ଟ ପୂର୍ବ ଅବସ୍ଥା। ତେଣୁ ପାକିସ୍ତାନ ଆର୍ମି ଚିଫ୍ଙ୍କର ଏହି ପ୍ୟାନିକ୍ ଜଷ୍ଟିଫାଏବୁଲ୍। ଆଜିକା ଡେଟ୍ରେ ପାକିସ୍ତାନର 239 rupees $1 ସହିତ ସମାନ ହେବାକୁ ବସିଲାଣି।